ଶୀର୍ଷକ: ଏକ ଛୋଟ ଚେଷ୍ଟା, ଏକ ବଡ଼ ସଫଳତା। ଏହା ଏକ ଛୋଟ ଗାଁ, ଯେଉଁଠି ବହୁତ ଲୋକ ଅନ୍ୟଙ୍କ ଭରସାରେ ଜୀବନ କାଟନ୍ତି। କିନ୍ତୁ ଏଠି ଥିଲା ଏକ ଛୋଟ ପିଲା, ନାଁ ରକ୍ଷ ଜୀବନ। ସେ ଅନ୍ୟମାନଙ୍କ ଭଳି ନୁହେଁ। ତାର ଲକ୍ଷ୍ୟ ଅନ୍ୟ କିଛି କରିବା କିଛି ଥିଲା। ଜୀବନର ଘର ଅନ୍ୟମାନଙ୍କ ଭଳି ରଖସନ୍ତି ନଥିଲା। ଘରେ ପଇସା ନଥିଲା, ଦିନରେ ଭୋଜନ ମିଳିବ କି ନାହିଁ ମଧ୍ୟ ଜଣା ନଥିଲା। କିନ୍ତୁ ଜୀବନ ଚାହୁଁଥିଲା ଅନ୍ୟମାନଙ୍କ ଭଳି ଗୋଟେ ଭଲ ଜୀବନ ଗଢ଼ିବା। ଜୀବନ ଏକ ଚା ଦୋକାନରେ କାମ କରି ଅଳ୍ପ ପଇସା ଜମା କରୁଥିଲେ ଏବଂ ରାତିରେ ପଢ଼ୁଥିଲେ। ସେ ଚେଷ୍ଟା କରିଲେ, ଦିନରେ ଏକ ଚା ଦୋକାନରେ କାମ କରିଲେ ଏବଂ ରାତିରେ ପଢ଼ିଲେ। ଲୋକେ ହସିଲେ, କହିଲେ, ଏମିତି ଜୀବନେ କି ହେବ, ଏମିତି ଜୀବନେ କି ହେବ? କିନ୍ତୁ ସେ ଆତ୍ମବିଶ୍ୱାସ ହାରିଲେ ନାହିଁ। ଜୀବନ ଏକ ପରୀକ୍ଷା ଦେଲେ ଏବଂ ଏକ ସ୍କଲାରସିପ୍ ପାଇଲେ। ଏକ ଦିନ ସେ ଏକ ପରୀକ୍ଷା ଦେଲେ, ଫଳାଫଳ ଆସିଲା, ତାର ନାଁ ଏକ ସ୍କଲାରସିପ୍ ପାଇଁ ଚୟନ ହୋଇଥିଲା। ଏହି ସମୟରେ ଲୋକେ କେବଳ ତାଙ୍କୁ ହସି ଦେଖିଲେ ନୁହେଁ, ସମ୍ମାନ କଲେ। ଜୀବନ ଏବେ ଏକ ବଡ଼ କମ୍ପାନୀର ଅଧ୍ୟକ୍ଷ। ଆଜି ସେ ଏକ ବଡ଼ କମ୍ପାନୀର ଅଧ୍ୟକ୍ଷ। ସେ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିପାରୁଛନ୍ତି। ଏବେ ତାଙ୍କ କଥା ଲୋକମାନେ ହସିବାକୁ ନୁହେଁ, ପ୍ରେରିତ ହେବାକୁ ଶୁଣିପାରନ୍ତି। ଜୀବନ ଏକ ବହୁତ ଭିଡ଼ି ମଝିରେ ଦୌଡ଼ୁଛନ୍ତି, ସେହି ସ୍ଥାନରେ ଯେଉଁଠି ଏକଥା ଏଠି ଲେଖା ଅଛି। ସଫଳତା କେବଳ ତାଙ୍କୁ ମିଳେ ଯେଉଁମାନେ ଚେଷ୍ଟା କରିଥାନ୍ତି। ସଫଳତା ଏମିତି ହୁଏନା, ଏହା ଏକ ନିରନ୍ତର ପ୍ରୟାସ। ତେଣୁ ଆପଣଙ୍କ ସ୍ୱପ୍ନ ଅଟକିବାକୁ ଦିଅନ୍ତୁ ନାହିଁ। ଆଜି ଏକ ଛୋଟ ଚେଷ୍ଟା କରନ୍ତୁ, କାହିଁକି ନା ଏହି ଛୋଟ ଚେଷ୍ଟା ଆପଣଙ୍କୁ ଏକ ବଡ଼ ସଫଳତା ଦେଇପାରେ।